ବେଳାଭୂମି ମହୋତ୍ସବକୁ ନେଇ ଆରମ୍ଭରୁ କେ ବକେୟା ଟଙ୍କା ମିଳିନଥିବା ବେଳେ ତେଜିଲାଣି ବିରୋଧର ସ୍ୱର। ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ବିଧାୟକ ଏବଂ ଅଞ୍ଚଳବାସୀଙ୍କ ଚେତାବନୀ। ମହୋତ୍ସବ ହେଉଛି କିନ୍ତୁ ବକେୟା ଟଙ୍କା ଦେଉନାହାନ୍ତି, ତାହା ପୁଣି 2 କୋଟି ଟଙ୍କା। ଗୋପାଳପୁର ବେଳାଭୂମି ମହୋତ୍ସବକୁ ନେଇ ବିବାଦ। ପୂର୍ବ ବର୍ଷର ବକେୟା ନ ଶୁଝିଲେ ବେଳାଭୂମି ମହୋତ୍ସବ କରାଇ ନଦେବାକୁ ଚେତାବନୀ। ଏବେ ମୁହାଁମୁହିଁ ସ୍ଥିତିରେ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ। ବାକି ଟଙ୍କା ନ ମିଳିଲେ ମହୋତ୍ସବ କିପରି ହେବ ବୋଲି ପ୍ରଶ୍ନ କରିଛନ୍ତି ମହୋତ୍ସବର ଚେୟାରମ୍ୟାନ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ କହିବା କଥା 2019ରେ ହୋଇଥିବା ଗୋପାଳପୁର ବେଳାଭୂମି ମହୋତ୍ସବର କଳାକାର ସହ ମ୍ୟାନେଜମେଣ୍ଟର ଟଙ୍କା ବର୍ତ୍ତମାନ ସୁଦ୍ଧା ବାକି ରହିଛି, ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଛି। ଏ ଟଙ୍କା ପ୍ରଥମେ ଶୁଝିବା ଦରକାର। ଯଦି ବକେୟା ନ ଶୁଝି ମହୋତ୍ସବ କରନ୍ତି ତେବେ ଏହାକୁ ଘୋର ବିରୋଧ କରାଯିବ। 19ରେ ହିଁ ଯେଉଁ ପଇସା ଖର୍ଚ୍ଚ ହୋଇଥିଲା ବିଚ୍ ଫେଷ୍ଟିଭାଲର, ଆଜି ଡେଟ୍ରେ ତାଙ୍କ ପାଖେ ଲିଷ୍ଟ ଦେବା ସତ୍ତ୍ୱେ, ଚିଫ୍ ମିନିଷ୍ଟର ଅଫିସ୍ ଏଣ୍ଡ୍ରୋସମେଣ୍ଟ କରିବା ସତ୍ତ୍ୱେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ କଲେକ୍ସନ୍ କରିବା ପାଇଁ ଏଗ୍ରି ହେବା ସତ୍ତ୍ୱେ ସେ ପଇସା ସେ ଏଜେନ୍ସିମାନଙ୍କୁ ଦେଇନାହାନ୍ତି। ଯେଉଁ ନ ଦେବା ଦ୍ୱାରା ପ୍ରାୟ 2 କୋଟିରୁ ଏବଭ୍ ଟଙ୍କା ତାଙ୍କର ବାକି ପଡ଼ି ରହିଛି, ସେ ବାକିଟା ପ୍ରଥମେ ସୁଝନ୍ତୁ, ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ, ପେମେଣ୍ଟ କ୍ଲିୟର କର। ହେ ଯେଉଁ ପେମେଣ୍ଟଟା ହେଇଛି ନା, ସେଗୁଡ଼ା ଆମେ ଦେଖିବା କ'ଣ ଅଛି, ଆମେ ଏବେ ଦେଖିନୁ, ଲେଟ୍ ଅସ୍ ସି। ବିଭିନ୍ନ ଆସ୍ପେକ୍ଟସ୍ ଅଛି ମାନେ ଏ ମହୋତ୍ସବର, ତା'ର ଇଣ୍ଟର ଡିପାର୍ଟମେଣ୍ଟାଲ କୋଡ଼ିନେସନ୍ ମିଟିଂ ଗୋଟେ ହେଇଛି, ସେ ମିଟିଂରେ କ'ଣ କ'ଣ କରିବା, କେମିତି କରିବା, ତା ବିଷୟରେ ଟିକିଏ ଡିଟେଲ୍ ଆନାଲିସିସ୍ ହେଇଛି। ଲ୍ୟାଣ୍ଡ ଲେବଲିଂଠୁ ଆରମ୍ଭ କରି ପାର୍କିଂ, ତା ଛଡ଼ା ସିକ୍ୟୁରିଟି, କେଉଁଠି ଆମର ସବୁ ପ୍ରକାର ସିଷ୍ଟମ୍ସ ରହିବ, ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର, ସାନିଟେସନ୍, ସବୁ ଉପରେ ଡିଟେଲ୍ରେ ଡିସ୍କସନ୍ ହେଇଛି। ଗୋପାଳପୁର ବେଳାଭୂମି ମହୋତ୍ସବ ଦକ୍ଷିଣ ଓଡ଼ିଶାର ସବୁଠାରୁ ବୃହତ ମହୋତ୍ସବ। ଗତ 2019ରେ ଶେଷ ଥର ପାଇଁ ମହୋତ୍ସବ ହୋଇଥିବା ବେଳେ ପରେ କୋଭିଡ୍ ପାଇଁ 2 ବର୍ଷ ବନ୍ଦ ରହିଥିଲା। ଚଳିତ ବର୍ଷ ମହୋତ୍ସବ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ, ଏମିତିକି ବୈଠକ ସହ ମହୋତ୍ସବ ସ୍ଥାନକୁ ଜିଲ୍ଲାର ସମସ୍ତ ପଦାଧିକାରୀ ବୁଲି ଦେଖିଛନ୍ତି। କିନ୍ତୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋତ୍ସବରେ ଚେୟାରମ୍ୟାନ ରହିଥିବା ବେଳେ ବୈଠକରେ ଦେଖିବାକୁ ମିଳିନି। ମହୋତ୍ସବର ଚେୟାରମ୍ୟାନ ନଥାଇ ବୈଠକ କିଭଳି ହେଉଛି ବୋଲି ଗୋପାଳପୁରରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ ଆଜି ହେଇଛି। ପୋଲିସର ବିଶେଷ ଲ୍ୟାଣ୍ଡ ଅର୍ଡ଼ର ଆଉ ମେନଲି ପାର୍କିଂ ଉପରେ ରେସ୍ପନ୍ସିବିଲିଟି ଦିଆଯାଇଛି। ଆମେ ଏବେ ପାର୍କିଂ ଏରିଆ ଆଇଡେଣ୍ଟିଫାଏ କରିବୁ, ଆମେ ଚେଷ୍ଟା କରିବୁ ସବୁ ଜାଗା ୱାନ୍ ୱେ କରିକି ଯେମିତି ଇଣ୍ଟରସେକ୍ସନ୍ ନ ହେବ ସେମିତି ଆମେ ଟ୍ରାଏ କରିବୁ। ଆଶା କରୁଛି ଏଥର ପ୍ରୋଗ୍ରାମକୁ ବହୁତ ସ୍ମୁଥଲି କରିବା ପାଇଁ। ଗୋପାଳପୁରରେ ମଧ୍ୟ ବେଳାଭୂମି ମହୋତ୍ସବ ହେବ, ସେଥିପାଇଁ ସମସ୍ତେ ଲୋକ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ଆଉ ବିଶେଷ ଭାବରେ ସ୍ଥାନୀୟ କଳାକାରମାନେ ଯେଉଁମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ପ୍ରଦର୍ଶନ କରିବେ, ଆଉ ପାଖାପାଖି ଲୋକ ବିଭିନ୍ନ ଜାଗାରୁ ବ୍ୟବସାୟୀ ଆଉ ବିଭିନ୍ନ ମେଳା ଏସବୁ ଆସିବ। ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମର ଜିଲ୍ଲା ପ୍ରଶାସନର। ତେବେ ଆଗକୁ ଗୋପାଳପୁର ବେଳାଭୂମି ମହୋତ୍ସବର ମୋଡ଼ କେଉଁ ଆଡ଼କୁ ଯାଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।